ମାଳିକାରୁ ମିଳିଲା ବଡ଼ ପ୍ରମାଣ, ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି ଏହି ମିଛ ମାୟାର ସଂସାର। ଯୁଗର ଶେଷ ବେଳକୁ ଦେଖାଯିବ ଏହି ସବୁ ଲକ୍ଷଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମର ପୁରାଣ ଶାସ୍ତ୍ର ଓ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଭବିଷ୍ୟବାଣୀକୁ ଦେଖିବେ ତେବେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କି ସେମାନେ ତାଙ୍କର ଜ୍ଞାନ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଯାହା ବି ଭବିଷ୍ୟବାଣୀ ଦେଇଥିଲେ ତାହା ଧୀରେ ଧୀରେ ସମୟ ଚକ୍ରରେ ସତ ହେବାକୁ ଯାଉଛି। ତେବେ ଏହି ପୂର୍ବପୁରୁଷଙ୍କର ବାଣୀ ମଧ୍ୟରୁ ଅଚ୍ୟୁତ୍ୟାନନ୍ଦଙ୍କର ମାଳିକା ବଚନ ଅନ୍ୟତମ। ବର୍ତ୍ତମାନ ଦେଖାଯାଉଛି କି ଅଚ୍ୟୁତ୍ୟାନନ୍ଦ ତାଙ୍କର ମାଳିକାରେ ଯାହା କିଛି ବି ଭବିଷ୍ୟବାଣୀ କରିଥିଲେ ତାହା ସତରେ ପ୍ରକାଶିତ ହେବାକୁ ଯାଉଛି। ଏହାର ବଡ଼ ଉଦାହରଣ ହେଉଛି ବର୍ତ୍ତମାନର ମାରାତ୍ମକ କରୋନା, ଯାହା ବିଷୟରେ ମାଳିକାରେ ଆଗରୁ ବର୍ଣ୍ଣିତ ହୋଇଥିଲା। ତେବେ ଅଚ୍ୟୁତ୍ୟାନନ୍ଦଙ୍କର ମାଳିକା ତଥା ତାଙ୍କର ଭବିଷ୍ୟବାଣୀକୁ ଅନୁସରଣ କରି ଆମ ଓଡ଼ିଶାରେ କେତେକ ପଣ୍ଡିତ ତଥା ଜ୍ଞାନୀ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି କଳିଯୁଗର ଅନ୍ତକୁ ନେଇ କେତେକ ଭବିଷ୍ୟବାଣୀ କହିଛନ୍ତି। ତେବେ ସେହି ପଣ୍ଡିତ ବ୍ୟକ୍ତି ଜଣକ ହେଉଛନ୍ତି ମାଳିକା ରିସର୍ଚ୍ଚର ବାବା ସାରଳା ଦାସ। ସେ ତାଙ୍କର ରିସର୍ଚ୍ଚରୁ ମାଳିକା ବିଷୟରେ ଏବଂ ସେଥିରେ ବର୍ଣ୍ଣିତ ଥିବା କଳିଯୁଗର ଅନ୍ତ ବିଷୟରେ ଜଣାଇଥିଲେ, ଯାହା ବିଷୟରେ ଆମେ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛି। ତେବେ ସେ କହିଛନ୍ତି ଯେ ଏହି ଭବିଷ୍ୟବାଣୀ ମାଳିକା କୌଣସି ବ୍ୟକ୍ତିଙ୍କୁ ଡରାଇବା ପାଇଁ କିମ୍ବା ନଜର ପ୍ରଶଂସା ପାଇବା ପାଇଁ ମହାପୁରୁଷମାନେ ଏହାକୁ ରଚନା କରିନାହାନ୍ତି, ବରଂ ଯାହା ସତ୍ୟ ଅଟେ ସେମାନେ ତାହା ହିଁ ଲେଖିଛନ୍ତି ଭଗବାନଙ୍କ କୃପାରୁ। ତେବେ ମାଳିକାରେ ବର୍ଣ୍ଣିତ ରହିଛି ଯେ ଏହି କଳିଯୁଗ ଯେତେବେଳେ ଅନ୍ତ ହେବାକୁ ଆସିବ ସେତେବେଳକୁ କିଛି ସୂଚନା ଆମକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି କଳିଯୁଗର ଅନ୍ତ ସମୟର କ'ଣ ରହିଛି ସବୁ ସୂଚନା। ପ୍ରଥମରେ ସଂକ୍ରାନ୍ତି ଓ ଅମାବାସ୍ୟା ଏକତ୍ର ପଡ଼ିବ। ତେବେ ମହାପୁରୁଷମାନେ ନିଜର ଜ୍ଞାନ ବଳରେ ଲେଖିଛନ୍ତି ଯେ କଳିଯୁଗ ଅନ୍ତ ହେବା ସମୟ ଆସିଲା ବେଳକୁ ସଂକ୍ରାନ୍ତି ଏବଂ ଅମାବାସ୍ୟା ଗୋଟାଏ ତିଥିରେ ଗୋଟିଏ ବାରରେ ପଡ଼ିବ। ତେବେ ଶାସ୍ତ୍ର ଅନୁସାରେ ସଂକ୍ରାନ୍ତିକୁ ବହୁତ ପୁଣ୍ୟ ମନାଯାଉଥିବା ବେଳେ ଅମାବାସ୍ୟାକୁ ଅଶୁଭ ବୋଲି ଗ୍ରହଣ କରାଯାଏ, କିନ୍ତୁ ଏହା ଏକାଠି ହେବ ଏହି ଯୁଗର ଅନ୍ତରେ। ଦ୍ୱିତୀୟରେ ଆକାଶ ଲୋହିତ ବର୍ଣ୍ଣ ହେବ। ତେବେ ଅଚ୍ୟୁତ୍ୟାନନ୍ଦ ନିଜର ଭବିଷ୍ୟବାଣୀରେ ମାଳିକାରେ ଲେଖା ଅଛି ଯେ କଳିଯୁଗ ଯେତେବେଳେ ଶେଷ ଅବସ୍ଥାରେ ପହଞ୍ଚିବ ସେତେବେଳେ ଆକାଶର ରଙ୍ଗ ଆଉ ନୀଳ ବର୍ଣ୍ଣ ନ ରହି ଲୋହିତ ବର୍ଣ୍ଣ ତଥା ସିନ୍ଦୁର ବର୍ଣ୍ଣ ହେବ। ତୃତୀୟରେ ତିଥିବାରର କୌଣସି ମାନ୍ୟତା ରହିବ ନାହିଁ। ତେବେ କୌଣସି ଶୁଭ କାର୍ଯ୍ୟ କରିବା ବେଳେ ତିଥିବାର ବିଷୟରେ ଜାଣିଶୁଣି କାର୍ଯ୍ୟ ଆରମ୍ଭ କରିଥାଉ। କେଉଁଦିନ ଶୁଭ ଏବଂ କେଉଁଦିନ ଅଶୁଭ ହେବ ତାହା ମଧ୍ୟ ଜଣାପଡ଼ୁଥିଲା, କିନ୍ତୁ ଯୁଗର ଅନ୍ତ ବେଳକୁ ତିଥିବାର କିଛି ଜଣାପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ଶେଷରେ ପୁରୀରେ କୌଣସି ରାଜା ରହିବେ ନାହିଁ। ମହାପୁରୁଷଙ୍କର କହିବା ଅନୁଯାୟୀ ଏହି ଯୁଗର ଅନ୍ତ ଅବସ୍ଥାରେ ପୁରୀ ରାଜାଙ୍କର କୌଣସି ପୁତ୍ର ସନ୍ତାନ ରହିବେ ନାହିଁ କି କେହି ରାଜଗାଦିରେ ବସିବା ପାଇଁ ରହିବେ ନାହିଁ। ତେବେ ଏହି ଚାରି କୋଟି ସୂଚନା ମାଳିକାରେ ବର୍ଣ୍ଣିତ ହୋଇଛି ଯେ କଳିଯୁଗର ଶେଷକୁ ଆସିଲା ବେଳକୁ ଏହିସବୁ ସୂଚନା ଆମକୁ ବା ଲକ୍ଷଣ ଦେଖାଯିବ। ତେବେ ଆପଣଙ୍କର ଏ ନେଇ କ'ଣ ରହିଛି ମତାମତ? କ'ଣ ଆପଣ ବି ମାଳିକା ଉପରେ ବିଶ୍ୱାସ ରଖୁଛନ୍ତି? ତେବେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।